ସୋଲରେ ପଦ୍ମ ପାଖୁଡ଼ା ଆଉ ସୋଲରେ ହଂସ ହଂସୁଲିର ଯୋଡ଼ି ଆଜି ଯେ ନିର୍ଜୀବ ସୋଲ ହୋଇ ତଳେ ପଡ଼ିଛନ୍ତି, କାଲି ସେ କାଳିଆ ସାନ୍ତଙ୍କ ସାଜ ହୋଇ ଶ୍ରୀଅଙ୍ଗ ସଜେଇ ହେବେ। ଦୁଇ ଦିନ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ପଦ୍ମମୁଖ ବେଶ। ଏହି ଦୁର୍ଲଭ ବେଶ ପାଇଁ ଚାଲିଛି ପ୍ରସ୍ତୁତି। ସୋଲ, ଜରି, ଜମ୍ବିରରେ ପ୍ରସ୍ତୁତ ହେଉଛି ପଦ୍ମବେଶ ସାଜ। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ସେବକ ମହାପ୍ରଭୁଙ୍କ ପଦ୍ମବେଶ ସାଜ ପ୍ରସ୍ତୁତିରେ ଲାଗିଛନ୍ତି। ଏଇ ଭେଷ ଆମର ପଣ୍ଡୁ ପୂର୍ଣ୍ଣମୀଠୁ ଅନୁକୂଳ କରାଯାଏ, ପାଖାପାଖି ଦେଢ଼ ମାସ ମଧ୍ୟ ଲାଗିଯାଏ ଏଇ ଭେଷ ତିଆରି କରିବାରେ। ପ୍ରଥମେ ସୋଲରେ ଆମେ କରପଲବ କଢ଼, ଚାରୋଟି ହଂସ, ସାତଟି ଗଛ ଏବଂ ଛୋଟ ଛୋଟ ପଦ୍ମଫୁଲ, ଶ୍ରୀମୁଖ ପଦ୍ମଫୁଲ ବଡ଼ ତିନିଟି ମୁଖ ପଦ୍ମ ତିଆରି କରାଯାଏ। ତା ସହିତ ବଡ଼ ଚୂଳ ମଧ୍ୟ ତିଆରି କରାଯାଏ, ତା ଦେହରେ ଛୋଟ ଛୋଟ ପଦ୍ମଫୁଲ ମଧ୍ୟ ଚୂଳରେ ଖଞ୍ଜା ଯାଇଥାଏ ଏବଂ 80 ଆମ୍ବ କୋଷି ମଧ୍ୟ ଲାଗିଥାଏ। ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବରାତ୍ର ଅର୍ଥାତ୍ ଆସନ୍ତା 25 ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ସେଦିନ ରାତିରେ ବଡ଼ ସିଂହାର ବେଶ ନ ହୋଇ ମହାପ୍ରଭୁ ଏହି ଦୁର୍ଲଭ ବେଶ ହେବେ। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସଙ୍କ ପାଇଁ ପ୍ରଭୁ ଭାଦ୍ରବ ଶୁକ୍ଳ ଶ୍ରୀପଞ୍ଚମୀ ପୂର୍ବରୁ ଏହି ବେଶରେ ଦର୍ଶନ ଦେଇଥିଲେ, ଯାହାର ସ୍ମୃତିକୁ ମନେ ପକାଇବାକୁ ଏହି ପଦ୍ମବେଶ ଅନୁଷ୍ଠିତ ହେବ। ମହାପ୍ରଭୁ ସହଜେ ସୁନ୍ଦର, ତଥାପି ତାଙ୍କୁ ଆହୁରି ସୁନ୍ଦର କରିବା ପାଇଁ, ଆକର୍ଷିତ କରିବା ପାଇଁ ଯେଉଁ ରାଜାମାନେ ମହାପ୍ରଭୁଙ୍କର ସେବକ ଭାବରେ, ଆଦ୍ୟ ସେବକ ଭାବରେ ନିଜକୁ ସମର୍ପିତ କରିଥିଲେ, ସେମାନେ ବହୁ ପ୍ରଚେଷ୍ଟା କରି ମହାପ୍ରଭୁଙ୍କର ବିଭିନ୍ନ ବେଶର ବ୍ୟବସ୍ଥା କରିଥିଲେ। ସେହି ବେଶମାନଙ୍କ ମଧ୍ୟରୁ ଗୋଟିଏ ବେଶ ହେଉଛି ପଦ୍ମବେଶ। ସେହି ସ୍ମୃତିରେ ଏବେ ମଧ୍ୟ ମାଘ ମାସ ଅମାବାସ୍ୟା ପରେ, ଯେଉଁଦିନ ପ୍ରଥମ କରି ବୁଧବାର ବା ଶନିବାର ପଡ଼ିବ, ସେହିଦିନ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶ ହୋଇଥାଏ। ଏହି ଦୁର୍ଲଭ ପଦ୍ମବେଶ ସୋଲ, ଜରି, ଜମ୍ବୁରା, କଦଳୀ ପାଟୁକା, କଇଁଥ ଅଠା ଇତ୍ୟାଦିରେ ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ଫୁଲଗୁଡ଼ିକୁ ଠାକୁରମାନେ ପରିଧାନ କରିଥାନ୍ତି। ତେଣୁ ତାଙ୍କର ସେହି ପଦ୍ମାକୃତି ମୁଖା ପରିଧାନ କରିଥାନ୍ତି, କୁଣ୍ଡଳ ପରିଧାନ କରିଥାନ୍ତି, ସେହିଭଳି ହସ୍ତରେ କଦମ୍ବ ଫୁଲ ମଧ୍ୟ ପରିଧାନ କରିଥାନ୍ତି। ଏମିତି ବହୁବିଧ ଯେଉଁ ଜରିଜମ୍ବୁରାରେ ପ୍ରସ୍ତୁତ ଯେଉଁ ପଦ୍ମ କଢ଼ିକୁ ଧାରଣ କରି ମହାପ୍ରଭୁ ସେହିଦିନ ପହଡ଼ ହୋଇଥାନ୍ତି ଏବଂ ତା ପରଦିନ ମଙ୍ଗଳ ଆଳତୀ ସେହି ବେଶ ଥାଇକରି ହୁଏ ଏବଂ ତାପରେ ସେହି ବେଶ ବାହାର କରିଦିଆଯାଏ। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପାରମ୍ପରିକ ବେଶ କାରିଗରମାନେ ହବିଷ୍ୟାର୍ଣ୍ଣ ଗ୍ରହଣ କରି ଅତି ନିଷ୍ଠାର ସହିତ ଏହି ବେଶ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ପଣ୍ଡ ପୂର୍ଣ୍ଣିମାଠାରୁ ସାଜ ଅନୁକୂଳ କରାଯାଇ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ପ୍ରସ୍ତୁତ ଆରମ୍ଭ ହୋଇଛି। ସୋଲ, ଜରି, ଜମ୍ବୁରା, କଇଁଥ ଅଠା, ବାଉଁଶ, ବେତ ଓ ବିଭିନ୍ନ ପ୍ରକାରର କନା ବ୍ୟବହାର କରି ଏହି ବେଶ ତିଆରି କରାଯାଉଛି। ଏହି ବେଶ ନିର୍ମାଣ କାର୍ଯ୍ୟରେ ଦରଜି ଓ ଚିତ୍ରକର ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶରେ 7 ଗଛ, 42 ଡାଳି, 7 କୁମ୍ଭ, 4 ହଂସ, 4 କରପଲ୍ଲଭ, 3 ଚୂଡ଼, 3 ଶ୍ରୀମୁଖ ପଦ୍ମ, 20 କରପଲ୍ଲବ ମାଳ ବା ଅଙ୍ଗୁଠି ମାଳ, 80 ଚୂଳ ପଦ୍ମ, 2 ତିଳକ, 4 ମଗର କୁଣ୍ଡଳ ଇତ୍ୟାଦି ଲାଗିଥାଏ, ଯାହାକୁ ଅତ୍ୟନ୍ତ ନିଷ୍ଠାର ସହ ହବିଷ୍ଣାର୍ଣ୍ଣ ଗ୍ରହଣ କରି ପାରମ୍ପରିକ ସେବାୟତମାନେ ପ୍ରସ୍ତୁତ କରୁଥିବା କହିଛନ୍ତି। ଅନ୍ୟପଟେ ମହାପ୍ରଭୁଙ୍କ ସେବା କରି ନିଜକୁ ବେଶ ଭାଗ୍ୟଶାଳୀ ମନେ କରୁଥିବା ବେଶ କାରିଗରମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଏହା ଆମର ଯେଉଁ ପଣ୍ଡୁ ପୂର୍ଣ୍ଣିମା ହୁଏ, ଆମର ମାର୍ଗଶୀର ମାସ ପୂର୍ଣ୍ଣିମା ଯେଉଁ ପଡ଼େ, ସେ ମାର୍ଗଶୀର ମାସ ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ସେହିଦିନ ଆମେ ଏଇ ସାତ ଜଣ କାରିଗର ସଂକଳ୍ପ କରୁ ଯେ ମହାପ୍ରଭୁଙ୍କର ଏଇ ପଦ୍ମବର୍ଷ ଆଜିଠାରୁ ଲାଗି ହେଲା ଶ୍ରୀ ପର୍ଯ୍ୟନ୍ତ ଆମେ ହବିଷାରଣ କରିକି ସଂକଳ୍ପ କରୁ ଯେ ମହାପ୍ରଭୁଙ୍କ ପଦ୍ମବର୍ଷ ଯେପରି ସୁରକ୍ଷିତ ଭାବରେ ହେଇକି ମହାପ୍ରଭୁଙ୍କ ଦେହରେ ଲାଗି ହେଲା ପର୍ଯ୍ୟନ୍ତ ସଂକଳ୍ପ ଭାବରେ ଆମେ ସେ କାମ ନିଷ୍ଠାର ସହିତ କରୁ। କାହା କେଉଁ ଜନ୍ମରେ ଆମେ କ'ଣ ପୁଣ୍ୟ କରିଥିଲୁ, ଆଉ ଆମେ ମଧ୍ୟ ଆମ ଗୁରୁଙ୍କଠୁ ଯେତେବେଳେ ଏଇ ବିଦ୍ୟା ଗ୍ରହଣ କରିଥିଲୁ ଆମେ ଜାଣିନଥିଲୁ ଯେ ଏଇ କାମରେ ମଧ୍ୟ ଆମକୁ ମିଳିବ ବୋଲି। ଯାହା ହଉ, ଗୁରୁଙ୍କ ଆଶୀର୍ବାଦ ଏବଂ ପ୍ରଭୁଙ୍କ କୃପା ଯେଉଁ ଜରିଆରେ ବର୍ତ୍ତମାନ ଆଜି ଯାଏଁ ପର୍ଯ୍ୟନ୍ତ 20 ବର୍ଷ ହେଲା ଆମେ ଏଇ ମହାପ୍ରଭୁଙ୍କ ନିଷ୍ଠା ପ୍ରଭାବରେ ସେବାର ଦାୟିତ୍ୱ ଚାଲିଛୁ। ଯାହା କୃପା ଯେତେ ଦିନ ପର୍ଯ୍ୟନ୍ତ ଥିବ ଆମେ କରିଚାଲିଥିବୁ। କିମ୍ବଦନ୍ତୀ ଅନୁଯାୟୀ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତ ଦିନରେ ପୁଷ୍କରିଣୀରୁ ପଦ୍ମଫୁଲ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କ ଲାଗି ଆଣିଥିଲେ। ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ସେଠାରେ ଥିବା ପଣ୍ଡାମାନେ ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ। କିନ୍ତୁ ଲୀଳାମୟ ଠାକୁର ମହାପ୍ରଭୁ କାଳିଆଶାନ୍ତଙ୍କ ଲୀଳା ହେଉଛି ଅପାର। ସେଥିପାଇଁ ତ ମହାପ୍ରଭୁ ସେହିଦିନ ରାତିରେ ହିଁ ପଦ୍ମବେଶରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ହିଁ ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛନ୍ତି। ଏହି ପଦ୍ମବେଶର ପୃଷ୍ଠଭାଗରେ ଗୋଟିଏ କିମ୍ବଦନ୍ତୀ ରହିଛି। ଥରେ ବହୁ ଦୂରରୁ ଜଣେ ସାଧୁ ଆସିଥିଲେ, ତାଙ୍କର ନାମ ହେଉଛି ମନୋହର ଦାସ। ମନୋହର ଦାସ ସାଧୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଶୀତ ଦିନ ବାଟରେ ସେ ଦେଖିଲେ ଗୋଟିଏ ପୁଷ୍କରିଣୀରେ ବହୁତ ଗୁଡ଼ିଏ ପଦ୍ମଫୁଲ ଫୁଟିଛି। ଶୀତଦିନେ ପଦ୍ମଫୁଲ ଫୁଟିବା ଅସମ୍ଭବ, କିନ୍ତୁ ଏ ପୁଷ୍କରିଣୀରେ ଏତେ ଗୁଡ଼ିଏ ଫୁଲ ଫୁଟିଛି। ତେଣୁ ସେ ବିଚାର କଲେ, ମହାପ୍ରଭୁ ଯଦି ଏହି ସମୟରେ ଯେତେବେଳେ ଫୁଲଗୁଡ଼ିକ ଦୁର୍ଲଭ ସେତେବେଳେ ଏହି ଫୁଲଗୁଡ଼ିକୁ ଯଦି ଲାଗି ହୁଅନ୍ତେ ତାଙ୍କ ଦେହରେ, ଏହା ଲାଗି ହେଇ ଆହୁରି ମହାପ୍ରଭୁ ସୁନ୍ଦର ଦିଶନ୍ତେ। ସେଥିପାଇଁ ସେ ବିଚାର କରି ସେ ପୁଷ୍କରିଣୀରୁ ଫୁଲଗୁଡ଼ିକୁ ତୋଳିଲେ, ନିଜର ଗାମୁଛାରେ ତାକୁ ବାନ୍ଧିଲେ ଏବଂ ତାକୁ ଧରିକରି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେତେବେଳକୁ କେତେଦିନ ଅତିବାହିତ ହୋଇଗଲାଣି, ଫୁଲଗୁଡ଼ିକ ମଉଳି ଗଲାଣି। ତଥାପି ସେ ଫୁଲଗୁଡ଼ିକୁ ବାନ୍ଧିକରି ଆଣିଥିଲେ, ଗରୁଡ଼ସ୍ତମ୍ଭ ପାଖରେ ପହଞ୍ଚିଲେ, ସେବକମାନଙ୍କୁ ଦେଲେ, କହିଲେ ଏ ଫୁଲକୁ ମହାପ୍ରଭୁଙ୍କୁ ଲାଗି କରିଦିଅନ୍ତୁ। କିନ୍ତୁ ସେତେବେଳକୁ ସେ ଫୁଲ ଯେହେତୁ ମଉଳି ଯାଇଥିଲା, ତେଣୁ ସେବକମାନେ ଚିନ୍ତା କଲେ ମହାପ୍ରଭୁ ମଉଳା ଫୁଲ ପିନ୍ଧିବେନି, ସେଥିପାଇଁ ସେ ଫିଙ୍ଗି ଦେଲେ। ସେ ଫିଙ୍ଗି ଦେବାରୁ ସାଧୁ ମନୋହର ଦାସଙ୍କ ମନ ବହୁତ ଦୁଃଖ ହେଲା ଏବଂ ସେ ସେଇ ମଉଳା ଫୁଲଗୁଡ଼ିକୁ ସଂଗ୍ରହ କରି ଆସି ବଡ଼ଛତା ମଠ ତଳେ ବସିକରି କାନ୍ଦିଲେ ଏବଂ ଆଖିରୁ ଧାର ଧାର ଲୁହ ଝରିଗଲା। ଅଭିମାନ କଲେ ମହାପ୍ରଭୁଙ୍କ ଉପରେ। ଏଣେ ଗଜପତି ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଦେଖ ଦେଖ, ମୋର ଜଣେ ଭକ୍ତ ମୋ ପାଇଁ ଫୁଲ ଧରିକରି ଆସିଥିଲା। ଶୀତ ଦିନରେ ଦୁର୍ଲଭ ପଦ୍ମଫୁଲକୁ ମୁଁ ପିନ୍ଧିଥାନ୍ତି, କିନ୍ତୁ ତୋର ସେବକମାନେ ବର୍ତ୍ତମାନ ତାଙ୍କୁ ବିଦା କରିଦେଇଛନ୍ତି, ବିତାଡ଼ିତ କରିଦେଇଛନ୍ତି। ଯା, ସେଇଠି ରହିଛନ୍ତି ବର୍ଛତା ମଠ ତଳେ, ତାଙ୍କ ପାଦ ତଳେ ପଡ଼ି ତାଙ୍କୁ ଡାକି ତାଙ୍କରି ଫୁଲରେ ଆଜି ମୋତେ ସଜ୍ଜିତ କରିବ। ମୁଁ ଆଜି ଆଉ ବଡ଼ସିଂହାର ବେଶ ଯେମିତି ପ୍ରତିଦିନ ହୁଏ ସେଭଳି ହେବିନି, ତାରି ଫୁଲରେ ବଡ଼ସିଂହାର ବେଶ ହୋଇକରି ମୁଁ ଆଜି ପହୁଡ଼ ଯିବି। ସତକୁ ସତ ରାଜାଙ୍କ ନିଦ ଭାଙ୍ଗିଗଲା। ସେ ଆସି ଦେଖିଲେ ଯେ ବର୍ଛତା ମଠ ତଳେ ସାଧୁ ପଡ଼ିଛନ୍ତି, ତାଙ୍କ ପାଦ ତଳେ ପଡ଼ିଲେ, ସମ୍ମାନର ସହିତ ନେଇକରି ଗଲେ ରତ୍ନସିଂହାସନ ନିକଟକୁ, ତାଙ୍କରି ଫୁଲରେ ତାଙ୍କୁ ସଜ୍ଜିତ କଲେ। ସେ ମଉଳା ଫୁଲ ମହାପ୍ରଭୁଙ୍କ ଦେହରେ ଯେମିତି ଲାଗିଲା, ତାହା ସଦ୍ୟ ପ୍ରସ୍ଫୁଟିତ ଫୁଲ ଭଳି ଶୋଭାନ୍ୱିତ ହେଲା, ସତେଜ ହୋଇ ଉଠିଲା। ଯାହାଫଳରେ ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ଏହି ବେଶ ପ୍ରତିବର୍ଷ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ପଦ୍ମବେଶ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 25 ତାରିଖ ସନ୍ଧ୍ୟାରେ ଏହି ବେଶ ସାମଗ୍ରୀ ଶ୍ରୀମନ୍ଦିରକୁ ନିଆଯିବ। ରାତିରେ ବଡ଼ସିଂହର ବେଶରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହେବେ। ତେବେ 26 ତାରିଖ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏହି ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ତେବେ ପତିତ ପାବନକୁ ମଧ୍ୟ ଦୁର୍ଲଭ ପଦ୍ମବେଶରେ ବିଭୂଷିତ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।